ଗୋଟେ ବଡ଼ ବାତାପି ନେଇ ଆସିଲି। ମା, ତମେ ଛୋଟବେଳେ କେମିତି କରିକି ଖାଉଥିଲ, ସେଇ ପ୍ରୋସେସରେ ମୋ ପାଇଁ ବି ତିଆରି କରିଦିଅ। ମୁଁ, ଆରେ ବାବା, ମୁଁ ଏବେ ଆଗରୁ ଖାଇଦେଉଥିଲି, ଏବେ ମୋର ଏସିଡିଟି ହେଇଯାଉଛି। ହଉ ଛୁଆ, ଦେ, ମୁଁ ଛଡ଼େଇ ଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ବି ଏମିତି ଛୋଟବେଳେ ବହୁତ କରୁଥିଲି। କାହିଁକି ନା ଏ ଚୋପା ଛଡ଼େଇକିରି ଆଖିରେ ଦେଲା ମାନେ ଆଖି କ'ଣ ତାର ସଫା ହୁଏ ବୋଲି ଏମିତି ମୁଁ ଛୋଟବେଳୁ କରିଆଛି। ଏବେ ବି ମୋର ମନେ ପଡ଼ିଗଲା, ମୁଁ ଏବେ ବି ଟିକେ କରିଦେଉଛି। ଗୋଟେ ପରେ ଗୋଟେ ଏମିତି ସବୁ ତକ ଛଡ଼େଇ ନେଲି। ଏମିତି ଦେଖନ୍ତୁ, ମୁଁ ଯେମିତି ପ୍ରୋସେସରେ ଛଡ଼ଉଛି, ସବୁ ତକ ଆପଣମାନେ ଗୋଟା ଗୋଟା ବି ଛଡ଼େଇ ପାରିବେ। ଚୋପା ଜମା ବି ରଖିବେନି ତାର। ଦେଖନ୍ତୁ, ଗୋଟେ ପିସ୍ରେ କେତୋଟି, ଛଅ ସାତଟି ମୁଞ୍ଜି। ସବୁ ତକ କାଢ଼ି ଦେଇ ସାରିଲା ପରେ ମୁଁ, ଦେଖନ୍ତୁ, ମୋ ଷ୍ଟାଇଲ୍ରେ, ମାନେ ମୁଁ ଛୋଟବେଳେ ଏମିତି ହିଁ କରିକି ଗୋଟେ ଦୁଇଟା କରି କରି ସବୁତକ ଏମିତି ଦେଖନ୍ତୁ ଚୋପା ଛଡ଼େଇ ନେଲି। ଚୋପା ଛଡ଼େଇ ନେଇ ସାରିଲା ପରେ ସବୁତକ ମଞ୍ଜି ବି କାଢ଼ିଦେଲି ସେଥିରୁ। ତାପରେ ମୁଁ ଭଲ ଭାବରେ ଲୁଣକୁ ଆଡ଼୍ କରିଦେଲି, ଜିରା ଗୁଣ୍ଡ, ଲଙ୍କା ସାରିଲା ପରେ ଦେଖନ୍ତୁ, ପ୍ଲେଟ୍ ରଙ୍ଗେ ମୁଁ କେମିତି ଗୋଟେ ଚାଖିବାକୁ ଲାଗିଲି। ସାଙ୍ଗମାନେ, ଯାହାର ଏସିଡ଼ିଟି ଅଛି ଜମା ଖାଇବେନି, କିନ୍ତୁ ମୋର ଏସିଡ଼ିଟି ଅଛି, କିନ୍ତୁ ବହୁତ ଦିନରେ ମୁଁ ପାଇଛି ବାତାପି, ତ ତାକୁ ମୁଁ ଟିକେ କଲି, ଖାଲି ଅଳ୍ପ ମୁଁ ଟେଷ୍ଟ କରିଦେଉଛି କେମିତି ଲାଗୁଛି। ଆରେ ବାଃ, ଛୁଆ ପ୍ଲେଟ୍ ଧରିଲା, ସବୁ ତକ ଖାଇଦେଲା।